ଭାରତରେ 24 ଘଣ୍ଟାରେ 53,000 ନୂଆ ପଜିଟିଭ ଗୋଟିଏ ଦିନରେ 249 ଜୀବନ ନେଲା ଭାଇରସ ମହାରାଷ୍ଟ୍ରରେ ପୁଣି ସର୍ବାଧିକ 31,000 କେସ୍ ବ୍ରାଜିଲରେ ଦିନକରେ 90,000 ଆକ୍ରାନ୍ତ ବଢ଼ିଲା କରୋନା ଚିନ୍ତା ଓଡ଼ିଶାରେ 3 ୟୁକେ ଷ୍ଟ୍ରେନ୍ ପୂର୍ବଭଳି କଟକଣା ଜୋରଦାର ନବରଙ୍ଗପୁରରେ ଆଜିଠୁ ରାତି 8ରୁ ସକାଳ 6 ନାଇଟ୍ କର୍ଫ୍ୟୁ ରେଭେନ୍ସାରୁ 2 ପଜିଟିଭ ପରେ ଆଜି ହେବାକୁ ଥିବା ୟୁଜି ପିଜି ପରୀକ୍ଷା ରାଜଧାନୀକୁ କୋଭିଡ୍ ଟେନସନ୍ ଆଜିଠୁ ସବୁ ଶିକ୍ଷାନୁଷ୍ଠାନ ହଷ୍ଟେଲ ଯାଞ୍ଚ ଏବଂ ଟେଷ୍ଟିଂ ରେଲୱେ ଷ୍ଟେସନ ଓ ବିମାନ ବନ୍ଦର ପରିଦର୍ଶନ କଲେ ବିଏମ୍ସି କମିଶନର ରେଡ୍ ଫ୍ଲାଗ୍ ରାଜ୍ୟରୁ ଆସିଲା ହେବ ରାଣ୍ଡମ୍ ଟେଷ୍ଟ ଆଜି ଆସାମ ଓ ବେଙ୍ଗଲରେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନିଂ ଶାହ ଏବଂ ମମତାଙ୍କ 4ଟି ଲେଖାଏଁ ରାଲି ରାଜନାଥ ସିଂଙ୍କ ସହ ପ୍ରଚାର ମଇଦାନରେ ଯୋଗୀ ଆଦିତ୍ୟନାଥ ଆଜି ସରୁଛି ପ୍ରଥମ ଚରଣ ପାଇଁ ପ୍ରଚାର ସମଲେଶ୍ୱରୀ ନର୍ସିଂହୋମରେ ଉତ୍ତେଜନା ଚିକିତ୍ସା ଅଭାବରୁ ରୋଗୀ ମୃତ୍ୟୁ ଅଭିଯୋଗ ବୁର୍ଲା ଥାନାରେ ଏତଲା ସେପଟେ ଘଟଣା ସମ୍ପୂର୍ଣ୍ଣ ଭିତ୍ତିହୀନ କହିଲେ ନର୍ସିଂହୋମ ମାଲିକ ସଂସଦରେ ଉଠିଲା ଓଡ଼ିଶାର ହୋମଗାର୍ଡଙ୍କ ଦରମା ବୃଦ୍ଧି ପ୍ରସଙ୍ଗ କଥା ଉଠାଇଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ନିକଟରେ ରଖିଲେ ଦାବି ଜେଇ ମେନ୍ ପରୀକ୍ଷା ଫଳ ପ୍ରକାଶ 13 ଛାତ୍ରଛାତ୍ରୀଙ୍କ 100% ରେଜଲ୍ଟ ଓଡ଼ିଶାରୁ ଦେବାଶିଷ ପଣ୍ଡା ଟପର ପରୀକ୍ଷା ଦେଇଥିଲେ 5,90,000 ପିଲା ଏବଂ ତାତିରୁ ନାହିଁ ମୁକ୍ତି ଆସନ୍ତା ସପ୍ତାହେ ଜଳିବ ଓଡ଼ିଶା ବଢ଼ିବ ଖରାର ପ୍ରକୋପ ଅଂଶୁଘାତ ହେବା ନେଇ ସତର୍କ କରାଇଲା ପାଣିପାଗ କେନ୍ଦ୍ର